শান্তি শীঘ্র আসো। চিঠি চিঠি ଆମ ସତ୍ୟ ଦେଇଛି ଆଉ। ଆରେ ଚିଠିଟା ତମ ନାଁରେ ଆସିଛି। ଆରେ ଚିଠିଟା ତମ ନାଁରେ ଯେହେତୁ ଆସିଛି ତମେ ପଢିବା ଦରକାର ନା। ନିଅ ନିଅ ଭାଉଜ ଭାଉଜ ମୋର ପ୍ରଣାମ ଗ୍ରହଣ କରିବ। ଭାଇଙ୍କୁ ମୋର ପ୍ରଣାମ ଜଣାଇଦେବ। ଶୁଣି ଖୁସି ହେବ ଭାଉଜ। ମୁଁ ଇଞ୍ଜିନିୟର ପରୀକ୍ଷାରେ ଫାର୍ଷ୍ଟ କ୍ଲାସ୍ ପାଇ ପାସ୍ ହେଇଛି। ଆଉ ମୋ ଚାକିରି ମଧ୍ୟ ହେଇଯାଇଛି। ଗୋଟିଏ ଭଲ କମ୍ପାନୀରେ ଭଲ ଦରମାରେ ମୁଁ ଚାକିରି ପାଇଯାଇଛି। ଆସନ୍ତାକାଲି ମୁଁ ଚାକିରିରେ ଜଏନ୍ କରିଛି। ଆଉ ଆସନ୍ତା ମାସରେ ମୁଁ ଘରକୁ ଯିବି। ଚିଠି ପାଇ ଚିଠି ଦେବ ଭାଉଜ। ଇତି ତୁମର ସତ୍ୟ। ଶାନ୍ତି ଆମ ସତ୍ୟ କଣ କହିଲା? ସେ ଇଞ୍ଜିନିୟର ପାଇଯାଇଛି, ଚାକିରି ମଧ୍ୟ ପାଇଯାଇଛି। ଏ ଶାନ୍ତି ମୁଁ ଆଜି ପୁରା ଖୁସିରେ ପାଗଳ ହେଇଯିବି। ତମେ କମ୍ କଷ୍ଟ କରିନ। ଛାତିଟାକୁ ପଥର କରିଦେଇଛ, ଲହୁ ଲୁହକୁ ଏକାଠି କରିଦେଇଛ। ଆଉ ତମ ଭାଇମାନଙ୍କୁ ମଣିଷ କରିବା ପାଇଁ ଶେଷରେ ନିଜ ଜମିକୁ ମଧ୍ୟ ବିକ୍ରି କରି ଏଇମାନଙ୍କୁ ପାଠ ପଢେଇଛ। ନାଇଁ ଶାନ୍ତି ନାଇଁ, ମୋ ମନ ଦୁଃଖ ନାହିଁ। ଆରେ ସେମାନଙ୍କୁ ମୁଁ ପାଠ ପଢେଇ ମଣିଷ କରିଛି। ଆରେ ସେମାନେ ଆଗରୁ କହୁଥିଲେ ବିବେକ ଦାସ ଭାଇ ବୋଲି, କିନ୍ତୁ ଆଜି ମୁଁ ଗର୍ବରେ କହିବି ମୁଁ ଇଞ୍ଜିନିୟର ସତ୍ୟ ପ୍ରକାଶର ବଡ ଭାଇ। ଆଉ ମୁଁ ପୋଲିସ ଇନ୍ସପେକ୍ଟର ମନୋଜର ବଡ ଭାଇ। ଆରେ ଚିଠି ନାହିଁ, ଫୋନ ନାହିଁ, ହଠାତ୍ ତମେ ଦେଖୁଛ ଶାନ୍ତି ଆମ ମନୋଜ ନା ଏ ଖାକି ପୋଷାକରେ କେମିତି ଦୁଶୁଛି। ଆରେ ମନୋଜ ତତେ ଏଇ ଖାକି ପୋଷାକରେ ଦେଖିବା ପାଇଁ ମୋର ବହୁତ ଦିନର ଆଶା ଥିଲା ରେ। ଆଜି ତୁମ ଆଶାକୁ ପୂରଣ କରିଛୁ। ଜାଣିଛ ନା ମନୋଜ, ଏଇ ଟିକେ ପୂର୍ବରୁ ତମ ଭାଇ ନା ତମ ମାନଙ୍କର କେତେ କଥା କହୁଥିଲେ। ଆଉ ଏମିତି କେତେ କଥା କହି ତମ ମାନଙ୍କର କେତେ ପ୍ରଶଂସା କରୁଥିଲେ। ତମେ ଏତେ ଖୁଣ୍ଟଟା ଭଳିଆ କେତେ ଛିଡା ହେଇଛ ଯେ? ଜାଣିଛ ନା ତମ ଭାଇ ତମ ପାଇଁ କେତେ ପ୍ରଶଂସା କରୁଥିଲେ। ଆଉ କହୁଥିଲେ ମୋ ଭାଇ ପରି ଭାଇ ଜଗତେ ନାରୀ। ଆରେ ଏ ମନୋଜ ତତେ ଏଇ ଖାକି ପୋଷାକରେ ଦେଖିଲା ପରେ ନା ମୋ ମନ କଣ ହଉଛି ଜାଣିଛୁ ନା? ମୋ ସାଲୁଟ ମାରିବାକୁ। ଏଇଠି ତୁ ଟିକେ ଛିଡା ହେଲୁ, ମୁଁ ତତେ ଆଜି ଗୋଟେ ସାଲୁଟ ମାରେ। You are under arrest. ମନୋଜ, ତମେ ସବୁ କଣ କହି ଯାଉଛ? ଭାଉଜ ଏମିତି ଭାଇ ଦିନେ ତଳକୁ ଖସିଯିବେ ମୁଁ ବି କେବେ ଚିନ୍ତା କରୁନଥିଲି। ତୋ ଭାଇକୁ ମୁଁ ଭଗବାନ କରି ପୂଜା କରୁଥିଲି, ସେ ଦିନେ ଏଟା ତଳକୁ ଖସିଯିବେ। ଆରେ ମନୋଜ, ଆରେ ତୁ ଏ କଣ କହୁଛୁ ରେ? ଦେଖ ମନୋଜ, ଏଇଟା ତମ ଭାଇଙ୍କ ନାଁରେ ଚକ୍ରାନ୍ତ। ଆରେ ସେ କିଛି ବି ଭୁଲ କରିନାହାନ୍ତି। ତାଛଡ଼ା ତମେ ତ ଜାଣିଛ ମନୋଜ, ଏ ଅଭାବୀ ସଂସାର ଭିତରେ ଘର କରିଥିଲେ ବି, ଏତେ ଅଭାବ ଅନାଟନରେ ପଡ଼ିଥିଲେ ବି ତମ ଭାଇ କେବେ କୌଣସି ଦିନ ଚୋରି କରିନାହାନ୍ତି। ଆଉ ଆଜି ଯେ ତମ ଭାଇ ଚୋରି କରିଥିବେ ଏ କଥାଟା ତମେ ବିଶ୍ୱାସ କରିପାରୁଛ କେମିତି? ଏଠି ବିଶ୍ୱାସ ଉଠେଇଲା କୋଉଠି? ମୁଁ ଜଣେ କର୍ତ୍ତବ୍ୟନିଷ୍ଠ ପୋଲିସ ଅଫିସର। ମୁଁ କେବଳ କର୍ତ୍ତବ୍ୟ କରିବାକୁ ଆସିଛି। ଆରେ ମନୋଜ ତାମାନେ ତୁ ମତେ ଆରେଷ୍ଟ କରିବୁ? ଆରେ ଆରେ ତୁ କାହା କଥାକୁ ନେଇ ମତେ ଆରେଷ୍ଟ କରିବା ପାଇଁ କହୁଛୁ?
আরে এই আরে বড় অপরাধ করো করে বড় অপরাধ করো কো অপরাধ তুমি গ্রুপ অফ কোম্পানি চাষ বাস করু তুমি টঙ্কা চোরি করিছ তুমি মিথ্যা কହୁଛ ମ୍ୟାନେଜର ବାବୁ କଣ ମିଛ କହୁଛନ୍ତି? ଇରେ ବାପା ଇଏ ପୋଲିସ ସାରେ କାଲି ଖରାବେଳେ ଇଏ ତମ ଭାଇ ବିବେକ ସେ ମାଣା ସେଇ ଏକ ମାଣା ଧରି ଗୋଟେ ହେ ବଡ଼ ନିହାଣ ନେଇକି ଏ କମ୍ପାନୀ ଭିତରେ ପଶିଗଲା ସାରଙ୍କ କ୍ୟାସ୍ କାଉଣ୍ଟରରୁ କ୍ୟାସ୍ ଚୋରି କଲା ଇଏ ମୁଁ ଯେମିତି ଅଟକେଇଛି ଇଲୋ ବୋପାଲୋ ଯୋଉ ମାଡ ଓ ହାତ ଗୋଡ଼ ପିଟିକି ଭାଙ୍ଗିଦେଲା ଇଲୋ ବୋପା ମା ମେଡିକାଲ ଯାଇତେ କାହାକୁ ପାଇଲି ନାହିଁ ଇଏ ପହଲି ସୁତାର ମୋତେ ମେଡିକାଲ ନେଇକି ଯଦି ଏମାନଙ୍କର ଏଇଟା ମୋ ପାଇଁ ଗୋଟେ ଚକ୍ରାନ୍ତ ଆରେ ତୁ ମତେ ବିଶ୍ୱାସ କରେ ତୁ ମତେ ବିଶ୍ୱାସ କର ଅମର ତମେ ତ ଜାଣିଛ ତମ ଭାଇ କେବେ କୌଣସି ଦିନ ଚୋରି କରିନାହାନ୍ତି ଏ ଦୁନିଆରେ କେହି ବିଶ୍ୱାସ ନ କଲେ ବି ତମେ ତ ତାକୁ ଭଲ ଭାବରେ ଜାଣ ଆଜି ତମ ଭାଇ ଚୋରି କରିଥିବେ ଏ କଥାଟା ତମେ ବିଶ୍ୱାସ କରିପାରୁଛ କେମିତି ଏ ସବୁ ତାଙ୍କ ନାଁରେ ମିଛ ମନ ସବୁ ମିଛ ଓ ଭାଉଜ ଆରେ ମୁଁ ପୁରା ନିରୁପାୟ ଆରେ କଣ ବି କରିପାରିବି ମୁଁ କେବଳ ମୋର କର୍ତ୍ତବ୍ୟ କରିବାକୁ ଆସିଛି ଭାଉଜ ମୁଁ କେବଳ ମୋର କର୍ତ୍ତବ୍ୟ କରିବି ତାପରେ ତୁ କଣ ମୋ ହାତରେ ହାତ କଡେ ବିଦାଇ ତୁ ପୋଲିସ ଷ୍ଟେସନକୁ ନେଇଯିବୁ ଏ କଣ ଛାଡ଼ିଦବ ଇରେ ଶଳା ପୋଲିସ ଭାଇ ବୋଲି କଣ ଘର ଭିତରେ ତାଲା ପକେଇକି ରଖିବ ଇରେ ବିବେକ ତୋ ଭାଇଟା ପୋଲିସ ତୁ ଶଳାଟା ଗୁଣ୍ଡାଗର୍ଦ୍ଦି କରୁଛୁ ଶେଷରେ ତୁ ଚୋରି କଲୁ ଛି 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 ଇନ୍ସପେକ୍ଟର ଅପରାଧ ଦିଆ ହେଲା କାହିଁକି ଆଇନର କାମ ହେଲା ଅପରାଧୀକୁ ଧରି ସାକ୍ଷୀ ଦବା କିନ୍ତୁ ମୁକ୍ତି ନୁହେଁ ଆଇନ କାନୁନ ମତେ ଶିଖାଇବା ଦରକାର ନାହିଁ ତମେ ଏଥିରେ ଆସିପାର ଠିକ ଅଛି ମୁଁ ଆସୁଛି ଆପଣ ସେଇଆ କରନ୍ତୁ ଯାହା ଆପଣଙ୍କର ଇଚ୍ଛା ଆସନ୍ତୁ ତାଙ୍କ ଘର କଥା ଆମେ କାହିଁ ମୁଣ୍ଡ ପୁରେଇବା ତୁ କଣ ମତେ ଆରେଷ୍ଟ କରିବୁ ହେ ଭଗବାନ ଆରେ ଏ ସାଥୀ ଯୋଉ ହାତରେ ମୁଁ ମୋ ମନୋଜକୁ ମଣିଷ କରିଥିଲି ଆଜି ସେଇ ହାତରେ ସିଏ ଏକ ପକେଇ ମତେ ତାଲାକୁ ନେଇଯିବ ଆରେ ମନୋଜ ଆରେ ପକା ପକା ମୋ ହାତରେ ହ୍ୟାଣ୍ଡକପି ଆଉ ଏ ଦୁନିଆକୁ ଜଣେଇ ଦେ ଆରେ ଏଠି ଭାଇ ଭାଇର ମାନେ କିଛି ନାହିଁ କାନୁନର ସବୁ କିଛି ଆଉ ପକା ଆରେ ଆମଲ ଓ ହାତ করে ହାତ ଗଣି ପକା ତମେ ସେମିତି କୁହନି ତମକୁ ଛାଡ଼ି ମୁଁ ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି ତମକୁ ଛାଡ଼ିଦେଲେ ଏ ଦୁନିଆରେ ମୋର କିଏ ଅଛି କହିଲ ତମକୁ ଛାଡ଼ି ମୁଁ ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ପାରିବି ଏ ଶାନ୍ତି ତମେ କାହିଁକି ମନ ଦୁଃଖ କରୁଛ ଆଜି ଆମ ଘରେ ପାଦ ଉଲ୍ଟା ହୋଇଛି ଆଉ ସେଇ ଅଦିନ ମେଘରେ ମୋ ସଂସାରଟା ଆଜି ଭାସି ଯାଉଛି କାହିଁକି ନା ଆମ ଘରେ ବା ଅଦିନ ମେଘ ହୋଇଛି ঠিক কইছ তুমি ঠিক কইছ আজি অদিনিয়া ছড়রে সব ঘরটা ସବୁଦିନ ପାଇଁ ଭାଙ୍ଗି ଦଉଛି ଛାড়খাড় ହେଇଗଲା କାହିଁକି ନା ଦେଇଗଲା ତାଙ୍କ ଅଦିନ ମେଘ ନା
ତତେ ଆଜି ମାରି ମାରି ମାରିଦେବି କହ କୁଆଡ଼େ ଯାଇଥିଲୁ ଭାଇ ମୁଁ ମନ୍ଦିରକୁ ପୂଜା କରିବା ପାଇଁ ଯାଇଥିଲି ମନ୍ଦିର ଯାଇଥିଲୁ ନା ପାର୍କରେ ସେ ପରଦେଶୀ ବାବୁ ଘରେ ବସି ସପନ ଦେଖୁଥିଲୁ ଭାବୁଥିଲୁ ମୁଁ କିଛି ଜାଣିପାରିବିନି ଭାଇ ତୁ ଆଖି ଭାଗି ଦେବୁ ଭାଇ ବହିରେ ସେଟା ପୁରା ହାତରୁ ତତେ ଲାଜ ଲାଗୁନି ଅନ୍ଧୁଳି ଫୋନଟା ପୁରା ହାତ ମାରିବାକୁ ତ ଭିଡ଼ିଓ ଟିକେ ବାତା ଓହୋ ବନ୍ଦ କର କିମ୍ବା ତମରି ପାଇଁ ସେ ଆଜି ଘରର ମହାନ ଇଜ୍ଜତକୁ ମାଟିରେ ମିଶିବାକୁ ବସିଛି ইজ্জত এ তোর কি ইজ্জত এই যে 22 কোটিরে পাই মানে তো রাত্রি কোটাও এ কত বি মাতাল হই রাত্রি আমরা ঘর উপরে এ তোর কি ইজ্জত মামু খবরদার আর ঘরে মো লক্ষ্মী বুঝিও ভাই তুমি হাত উঠাইব তো সেদিন তো মামুর সলর মধ্যে দেখিব କଣ କହିଲ ଅସଲ ମତେ ଖେଳିବ ତା ପୂର୍ବରୁ ମାମୁ ମାନକି ଯାକୁ ଛେଳି କାଟିଲା ବେଳେ କାଟିଦେବି Yes, myself Mohan Mohanty, University of Arts Gold Medalist student. ପ୍ରଭୁ ଖଣ୍ଡେ କାଗଜ ଦୀର୍ଘ 15 ବର୍ଷ ହେଲା ଫାଇଲ ଭିତରେ ପଡ଼ି ରହିଛି ଯାହାର ମୂଲ୍ୟ ଏବେ ବୁଝୁଛି ହ୍ୟାଲୋ ଯାହାର ମୂଲ୍ୟ କିଛି ନାହିଁ ଲୋକମାନେ କହୁଛନ୍ତି ମୁଁ ଗୋଟେ ବେକାର ଯୁବକ ଟଙ୍କାଟି ରୋଜଗାର କରିବାର କ୍ଷମତା ମୋର ନାହିଁ ଆଉ ଯେଉଁଥିପାଇଁ ମୁଁ ବାଧ୍ୟ ହୋଇ ମଦ ପିଉଛି ମଦ ହଁ କେବଳ ତମରି ପାଇଁ ଏ ମୋହନ ମହାନ୍ତି ମଣିଷର ଉପସଦାରଟି ଯାଇଛି ତମେ ଏ ମୋହନକୁ ମଜା କରି ଦେଇଛ ଗୁଣ୍ଡା କରି ଦେଇଛ ଆଉ ଅବଳି ଗଣିତକୁ ଗାଁ ଦାଣ୍ଡରେ କଳମ୍ବୁରି କରି ଦେଇଛ ତମେ ସାତ କର ବେଇମାନ ସଗାବାଦ ଭାଇ ତୁ କାହାକୁ କଣ କହି ଯାଉଛୁ ଭାଇ ତାକୁ କହିବାକୁ ଦେ ରେ ବାବା ମାମୁ ତାକୁ କହିବାକୁ ଦେ ତା ପେଟ ଭିତରେ ଯେତେ ବିଷ ଅଛି ସେ ସବୁ କହିଯାଉ ଏ ମୋ ତୁ କହିଯା କହିଯା ଆଜି ଏ ମୋହନ ମହାନ୍ତି କାଇପତ ମାଗୁଛ କରା ବୋଲା ଏ ମାନି ଯଦି ତମ ଭାଙ୍ଗି ବଦଳରେ ନିଜ ଝିଅ ହେଇଥାନ୍ତା ତମେ ତାକୁ କଣ ପରପୁରୁଷ ପାଖକୁ ପଠାଇ ଦେଇ ପାରିଥାନ୍ତ ଆରେ ଶୁଣିବ ଯାଅ ଗାଁ ଦାଣ୍ଡରେ କି ହାଟ ବସି ତମେ ତମ ଭାଣିଜ୍ୟ ଦେହ ବିକା ଟଙ୍କାରେ ନିଜ ପେଟର ଭୋକ ମେଣ୍ଟାଉଛ ଆଉ ତମ ଅସୁସ୍ଥ ଶରୀର ପାଇଁ ଔଷଧ କିଣୁଛ ତୁ ଏତେ ବଡ କଥାଟା କହିପାରିଲୁ ଏ କଥା କହିବା ପୂର୍ବରୁ ତୋ ଜିଭ ଟିକେ ଅଟକିଗଲା ହେ ଦୁନିଆର ସବୁ ବାବୁ ମାନେ ଦେଖ ମୋ ଭଣଜା କଣ କହୁଛି ଶୁଣ ମୁଁ କାଳେ ମୋ ଶରୀରକୁ ଔଷଧ ଯୋଗାଉଛି ମୋ ଭୋକିଲା ପେଟରେ ଭୋକ ମେଣ୍ଟାଉଛି ମୁଁ ଗୋଟେ ଧୋକାବାଜ ମୁଁ ଗୋଟେ ବେଇମାନ ମୁଁ ଗୋଟେ କଥା ପ୍ରଭାବ ବାବୁ ତମକୁ ମରଣ ତମେ ଟିକେ ଚୁପ ହେଇଯାଅ ମାମୁ ନା ତାଙ୍କ ସହ ଆମର କୌଣସି ସମ୍ପର୍କ ନାହିଁ ଭାଇ ତା ମାମୁ ରୁହନ୍ତି ଭାଇ ଆମ ତାଙ୍କର କେହି ରୁହନ୍ତି ଚାଲ ଆମେ ଏଇ ମୁହୂର୍ତ୍ତରେ ଗଣ୍ଡ ଚାଲିଯିବା ଭାଇ ମୁଁ ବାବୁକୁ ଧରି କୁଆଡ଼େ ଯିବିନି ଭାଇ ନାଇଁ ରେ ମୋହନ ନାଇଁ ତମେ ମାନେ ମତେ ଏକା କରି ଛାଡି ଚାଲିଯାଅ ନା କିଛି ମୁଁ ଶୁଣିବିନି ଏଇ ମୁହୂର୍ତ୍ତରେ ମାନି ଆଉ ମୁଁ ଏ ଘର ଛାଡ଼ି ଚାଲିଯିବୁ ଏ ମୋହନ ମୁଁ ସତ କହୁଛି ରେ ଏଇ ଦେখ ମୋ ଭୁଲ ପାଇଁ ମୁଁ କହୁଛି କାଣ୍ଡ ଧରି ଚାପୁଡା ଏ ନାଟକ ବନ୍ଦ କର କହୁଛି ଯାହା ହେଲେ ବି ଆମେ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲିଯିବୁ ଚାଲ ମାନି ଚାଲ ମୁଁ କୁଆଡ଼େ ଯିବିନି
ঠিক আছে ତୁ ରଜା କିନ୍ତୁ ମୁଁ ଏଇ ମୁହୂର୍ତ୍ତରେ ଏ ଘରଟା ଲାଗିଯିବି ଆଉ ମନେ ରଖ ତୁ ମୋ ଭଉଣୀ ନୁହେଁ କି ମୁଁ ତ ଭାଇ ନୁହେଁ ଆଜି ତୁ ତୋ ମୋ ପାଇଁ ମରିଯାଇଛୁ छोटा बाटो इटा बाटो चलू चलू गछ छाइरे बसे टिके विश्राम करी से भाविला गछरा ताकू टिके छाई देब से कोन जानिथिला ए गछरा ताकू टहट खरारे जाई पड़े मारी देब सुनिल तो मां ये मोहनटा कोन कहिगला सुनिलु तो मामूर मान सम्मान पाई एक घर इज्जत पाई बाबू से परदेसी बाबू को भूली जाई पारी ए बाबू नहीं वो बारी भी नहीं वो तो कभी भूली बारी भी नहीं भूली बारी भी कामले मुझसे कोन बुझे पेबो तोरे मामूर मान सम्मान आउ स्नेह होता करे तो बड़ पाई बड़े एते बड़ा बाबू तो मामूटा छोटा ही जाऊ बाबू गोटे कलंकर बोझौ दे मुदे बाटे चले बाबू नहीं तू कोन तो बुढ़ा मामूटा पाई एति की सत्यता कहि बाबू तू मुंडो से सफल करबा तू कोन तो परदेसी बाबू भूली जाय पारे बोले पारिबी बाबू तब मुंडरे हाथ रखी शपथ करी कहू मुझसे परदेसी बाबू को बोले जे तो मामू पाई तू सब किछ कहि पारि सबु सत्यता को कहि पारिबू जानि छमा तो मामू पाई सब किछ कहि पारि আজি মো ভলো পাই তো বলেই গলা মো ভলো পাই বড় আজি পাপ হই গলা আজি মো বড়র মরিসটা অন্য বালক আখিরে পাপ হই গলা মো ভলো পাই বড় আজি বিচয় গলা এলে মু কাইকে বচিবি কাহা পাই বচিবি हमको मो पाई बंचिबे को हबो मानी
ତାକୁ ଯିଏ ଯେମିତି ମନ ଇଚ୍ଛା ନଚେଇ ଚାଲିଛନ୍ତି। ବାବୁ ମୁଁ ଆଜି ସମୟ ପାଖରେ ହାରି ଯାଇଛି ବାବୁ। ମୋ ଭଲ ପାଇବାଟା ଆଜି ସମସ୍ତଙ୍କ ପାଇଁ ବିଚ ଯାଇଛି ବାବୁ। ତେଣୁ ମୁଁ ତମକୁ ହାତ ଯୋଡୁଛି ବାବୁ, ତମେ ମାଟିକୁ ଭୁଲି ଯାଅ। ତମେ ଏମିତି କଣ କହୁଛ ମାନି? ମୁଁ ଯାହା କହୁଛି ଠିକ କହୁଛି ବାବୁ। ତମ ସହିତ ମୋର କୌଣସି ସମ୍ପର୍କ ନାହିଁ। ତମେ କିଏ ମୁଁ ତମକୁ ଚିହ୍ନି નથી ଜାଣି। ତମେ ମତେ ଭୁଲି ଯାଅ ବାବୁ, ଭୁଲି ଯାଅ। କଣ କହିଲ ମାନି? ତମ ସହିତ ମୋର କୌଣସି ସମ୍ପର୍କ ନାହିଁ। ନା ମୁଁ ତୁମକୁ ଭୁଲି ଯିବି? ଭୁଲି ଯାଅ। ତମେ ମୋର କେହି ନୁହେଁ। ନା ଏ ମାନି ଏ ତମେ କଣ ଭାବିଛ ତମ ପ୍ରେମ ଭଲ ପାଇବା କଥା କହିବ? ହେଲେ ସେ ସବୁଥିର ମିଛ ଛଳନା ପ୍ରତାରଣା। ଏ ମାନି ଏ ସମ୍ପର୍କର ସୂତାଟିଏକୁ ତମେ ଛିଣ୍ଡେଇ ଦେଇ ଚାଲି ଯିବାକୁ ଚାହୁଁଛ ନା ମାନେ? କିନ୍ତୁ କୁହ ମାନେ କୁହ, ଭଲ ପାଇବାଟା କଣ ପାପ? ଭଲ ପାଇବାଟା କଣ ଅପରାଧ? ଭଲ ପାଇବାଟା କଣ ଅନ୍ୟାୟ? ହେଇ ବାବୁ ବାବୁ କି ଭୁଲ ସେ କଥା ମୁଁ କିଛି ଜାଣେ ନା। ହେଲେ ମୁଁ ଖାଲି ଏତିକି ଜାଣିଛି ମୁଁ ଗୋଟେ ଅର୍ଦ୍ଧଣୀ ଝିଅ। କଳିକା ବିଡ଼ା ପରି ଗଛ ଉପରେ ମୁଁ ମାମୁଙ୍କ କାନ୍ଧରେ ପଛେଇ ରହିଛି। ଆଜି ଆଜି ମୋରି ପାଇଁ ମୋ ଭାଇଟା ଏ ଘର ଛାଡ଼ି ଚାଲିଗଲା। ବାବୁ ଆଉ କିଛି ଅନର୍ଥ ଘଟିବା ଆଗରୁ ମୁଁ ତମକୁ ହାତ ଯୋଡୁଛି ବାବୁ, ତମେ ମତେ ଭୁଲି ଯାଅ ବାବୁ, ଭୁଲି ଯାଅ। କଣ କହିଲ ମାନେ? ମୁଁ ତୁମକୁ ଭୁଲି ଯିବି? ତମେ ଏମିତି କହିପାରୁଛ ମାନେ? ତାହେଲେ ସେଦିନ ସେଇ ଅଧୀନ ମେଘରେ ଦୁଇଟା ମନର ମିଳନ, ସେ ସବୁ କଣ ମିଛ ଥିଲା ମାନେ? ମିଛ ଥିଲା ବାବୁ, ସବୁ ମିଛ। ବାବୁ ମୁଁ ତମକୁ କେମିତି ବୁଝେଇବି? ପାରୁଛ ତ ଅନ୍ୟତ୍ର ବିବାହ କରି ସୁଖରେ ସଂସାର କର। କଣ କହିଲ ମାନେ? କାରଣ ମୋର ଅନ୍ୟତ୍ର ବାହାଘର ଠିକ ହେଇ ସାରିଛି। ଏ ମାନେ ତମେ ଏତେ ବଡ଼ ନିଷ୍ପତ୍ତି କେମିତି ନେଇପାରିଲ? ଆରେ ଏ ମାନେ ତମେ ପରା ସେଦିନ ସେ ଅଧୀନ ମେଘକୁ ସାଙ୍ଗି ରଖି ମତେ କଥା ଦେଇଥିଲ। ବାବୁ ମୋ ସକା ମୋ ଚୁଡ଼ି ମୋ ସିନ୍ଦୁର ପିନ୍ଧି କନ୍ୟା ସାଜି ତମେ ଆମ ଘରକୁ ଆସିବ। ହେଲେ ଏତେ ଶୀଘ୍ର ଭୁଲିଗଲ ସେ ସବୁକୁ? ତମେ ଏତେ ଶୀଘ୍ର ଭୁଲିଗଲ? ବାବୁ ଏମାନେ ସେ ଯାହା ହେଇଛି ଛାଡ଼। ମୁଁ ତମକୁ କଥା ଦଉଛି ମାନେ ତମର କିଛି ବି ହବନି। ଯାହା ହବ ମୁଁ ତ ସବୁ ବୁଝିବି। ତମେ ମୋ ସହିତ ଚାଲ ମାନେ, ମୋ ସହିତ ଚାଲ। ସେଇ ବାବୁ ଏମାନେ ତମେ ମୋ କଥା କାହିଁ ବୁଝୁନ କହିଲ? ବାବୁ ମୁଁ ତମକୁ କେମିତି ବୁଝେଇ ବାବୁ? ଥରେ ତ କହିଲି ପାରୁଛ ତ ଅନ୍ୟତ୍ର ବିବାହ କରି ସୁଖରେ ସଂସାର କର। ମୋର ବାହାଘର ଅନ୍ୟତ୍ର ଠିକ ହେଇ ସାରିଛି। କଣ କହିଲ? ତୁମର ଅନ୍ୟ ଜାଗାରେ ବାହାଘର ଠିକ ହେଇ ସାରିଛି? ତାହେଲେ ସତ କୁହ ମାନେ ଆମ ଭଲ ପାଇବା ଆମ ପ୍ରେମ ଏସବୁ କଣ ମିଛ ଥିଲା? ଥିଲା? ସେ ସବୁ ମିଛ ଛଳନା ପ୍ରତାରଣା ଥିଲା। ନାଇଁ ଲୋ ମାନେ ନାଇଁ, ମୁଁ ତତେ ବହୁତ ଭଲ ପାଏଲୋ। ମୁଁ ତତେ କେବେ ବି ଭୁଲି ପାରିବିନି ଲୋ ମାନେ, ମୁଁ ତତେ କେବେ ବି ଭୁଲି ପାରିବିନି। ଆଜି ଯେତେବେଳେ ତୁ ଏ ସମ୍ପର୍କର ସୂତାଟିକୁ ଛିଣ୍ଡେଇ ଦେଇ ଚାଲି ଯିବାକୁ ଚାହୁଁଛୁ, ମୁଁ ତତେ ଭୁଲି ଯିବି ଲୋ ମାନେ, ମୁଁ ତତେ ଭୁଲି ଯିବି। ସତ୍ୟ ନାଇଁ ମୋର ଯିବା ପୂର୍ବରୁ ତୁମର ଗୋଟେ ଅନୁରୋଧ ରଖିବୁ ମାନେ। କୁହ ବାବୁ କୁହ। ସେଦିନ ସେ ଅଦିନ ମେଘ ବର୍ଷାରେ ତୋ ପାଦରୁ ଏ ପାଉଁଜି ପଟକ ଖସି ପଡିଥିଲା। ଆମ ଭଲ ପାଇବାର ସ୍ମୃତି ହିସାବରେ ମୁଁ ଏ ପାଉଁଜି ପଟକୁ ମୋ ପାଖରେ ସାଇତି ରଖିଥିଲି। ଆଜି ଯେତେବେଳେ ତୁ ମୋ ପାଖରୁ ସବୁଦିନ ପାଇଁ ଦୂରେଇ ଯିବାକୁ ଚାହୁଁଛୁ, ଏ ପାଉଁଜି ପଟକ ମୋର ଆଉ କଣ ହେବ ଲୋ ମାନେ? ଏ ପାଉଁଜି ପଟକ ମୋର ଆଉ କଣ ହେବ? ଏ ନେ ଲୋ ମାନେ তো এ হজিলা পাউজি পট কন্নে
ତୋର କେବେ ବି ମୋ କଥା ତୋର ମନେ ପଡେ ତାହେଲେ ତୁ ଭାବି ନବୁ ଏ ପାଉଁଜି କଟକ ତୋ ଠାରୁ ହଜିଲା ପରେ ସତ୍ୟଟା ବି ତୋ ପାଖରୁ ସବୁଦିନ ପାଇଁ ହଜି ଯାଇଥିଲା।